ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ କରଙ୍ଗାମାଲ ପଞ୍ଚାୟତରେ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ। ଏହି ପଞ୍ଚାୟତରେ ମା ଦ୍ୱାରଶନୀ ଏସ୍ଏଚ୍ଜି ନାମରେ ଲାଇସେନ୍ସ ଦିଆଯାଇଥିବା ବେଳେ ଉକ୍ତ ଗ୍ରୁପ୍ରେ ଯୋଗାଣ ସହାୟକଙ୍କ ସ୍ତ୍ରୀ ସେ ଗ୍ରୁପ୍ର ସମ୍ପାଦିକା ଥିଲେ। ଉକ୍ତ ଗ୍ରୁପ୍ ସହ ଯୋଗାଣ ସହାୟକ ସମ୍ପୃକ୍ତ ଥିବା ତଦନ୍ତରୁ ଜାଣିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲେ ଉପଜିଲ୍ଲାପାଳ। ସେ 2500 ଲିଟର କିରୋସିନ ହଡପ କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ପରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଉପଜିଲ୍ଲାପାଳ ବୋଡେନ୍ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ 6 ତାରିଖ ଦିନ ବୋଡେନ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପତ୍ର ସଂଖ୍ୟା 1895 ଅନୁସାରେ ଆଜି ତାଙ୍କୁ ବହିଷ୍କାର କରାଯାଇଥିଲା। କରଙ୍ଗାମାଲ ପଞ୍ଚାୟତ ପୂର୍ଣ୍ଣମୀ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମାସିକ ବୈଠକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏକ ରେଜୁଲ୍ୟୁସନ୍ କରି ଯୋଗାଣ ସହାୟକଙ୍କୁ ବହିଷ୍କାର କରାଯାଇଥିଲା। ତାଙ୍କୁ ବହିଷ୍କାର କରିବା ପାଇଁ ଗ୍ରାମ ପଞ୍ଚାୟତର ଡୋଟ କୁଳିଙ୍ଗାମାଲ ଗ୍ରାମର ଲୋକମାନେ ଧାରଣା ଦେଇଥିଲେ। ଯୋଗାଣ ସହାୟକ ବହିଷ୍କାର ହେବା ପରେ ଲୋକମାନେ ଧାରଣାରୁ ଓହରିଥିଲେ। ଯେନ୍ ଆମର ପଞ୍ଚାୟତ ଖାଉଟି ଆସୁଛି ଚାଉଲ କିରୋସିନ, ଯେ ଆଜିକି ଦୀର୍ଘ 11 ମାସ ହେଲା ଆମେ କିରୋସିନ ମୋଟାମୋଟି ହିସାବରେ ପେଇନି। ଆମର ଯେନ୍ ଚାଉଲ ଅନ୍ତର୍ଦୟଟା 35 କେଜି ଦେବା କଥା, କାର କାଢ଼େ 15 କେଜି ତ କାର କାଢ଼େ 25 କେଜି, ଏଇଟା ବି ଠିକ ହିସାବରେ ଆମେ ପାଉନି। କରଙ୍ଗାମାଲ ଏସ୍ଏଚ୍ଜି ଗ୍ରୁପ କିରୋସିନ ଆନିକରି ବାଟୁଥିଲେ ଯେ ସେଟା 10 ମାସ କିରୋସିନ ବାଟାନି ହେବାର ବୋଲିକରି କମ୍ପ୍ଲେନ୍ କରିଥିଲେ, ଯେ ସେ ଅନୁସାରେ ଆର ସେ ଚିଠି ନେ ଲେଖାଇଛି, ଯେ ସେ ଅନୁସାରେ ଆମେ ଲେଖିଛୁ ଆର ବହିଷ୍କାର କରାଯାଉ। କାହାକୁ ବହିଷ୍କାର କଲେ? ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାକ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .ଇନ୍।